ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର କଲ୍ୟାଣ ମଣ୍ଡପଠାରେ ଆଇଜେୟୁ ଅନୁବନ୍ଧିତ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନକୁ ତ୍ରିଲୋଚନ ଖୁଣ୍ଟିଆ ନିର୍ବାଚନ ଅଧିକାରୀ ଭାବେ ପରିଚାଳନା କରିଥିଲେ। ଆଗାମୀ 3 ବର୍ଷ ପାଇଁ ସଭାପତି ଭାବେ ସୁଧାଂଶୁ ଶେଖର ବଡ଼ଜେନା, ଉପସଭାପତି ଭାବେ ସତ୍ୟଜିତ ରାଜ ଚୌଧୁରୀ, ସାଧାରଣ ସମ୍ପାଦକ ଭାବେ ନିରଞ୍ଜନ ବିଶ୍ୱାଳ, ସମ୍ପାଦକ ଭାବେ ନାରାୟଣୀ ପ୍ରସାଦ ମିଶ୍ର, ଦୀପ୍ତିମୟୀ କର ଓ ରୋହିତ କୁମାର ବେହେରା ଏବଂ କୋଷାଧ୍ୟକ୍ଷ ଭାବେ ଅଭୟ କୁମାର ଶର୍ମା ନିର୍ବାଚିତ ହୋଇଥିବାବେଳେ ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ ଭାବେ ବିଷ୍ଣୁ ପଦରାଜ ମହାନ୍ତି, ବାବୁରାମ ନାୟକ, ରଞ୍ଜନ କୁମାର ଦଳେଇ, ତପନ ହିଆଲ, ମନୋରଞ୍ଜନ ବେହେରା, ଗୌରାଙ୍ଗ ଚରଣ ରଣା, କୃଷ୍ଣଚନ୍ଦ୍ର ପଲେଇ, ବସନ୍ତ କୁମାର ଜେନା, ବିବେକାନନ୍ଦ ସାହୁ, ଅଭୟ କୁମାର ତୋରା, ଦିଲୀପ କୁମାର ନାୟକ, ଶ୍ରୀରାମ ସ୍ୱାଇଁ ନିର୍ବାଚିତ ହୋଇଥିବା ଜଣାପଡ଼ିଛି। ଏହି ଅବସରରେ କବିସୂର୍ଯ୍ୟନଗରରେ ସତ୍ୟଜିତ ରାଜ ଚୌଧୁରୀଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସଭାରେ ମୁଖ୍ୟ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ଆଏସ୍ ଲକ୍ଷ୍ମୀ, ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ଥାନା ଅଧିକାରୀ ପ୍ରଭାତ ସାହୁ, ବରିଷ୍ଠ ସାମ୍ବାଦିକ ତଥା କାଉନ୍ସିଲର ବିପିନ ବିହାରୀ ଶତପଥୀ ଯୋଗଦେଇ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ସାମ୍ପ୍ରତିକ ସ୍ଥିତିରେ ସାମ୍ବାଦିକମାନଙ୍କ ଭୂମିକା ଉପରେ ମତବ୍ୟକ୍ତ କରିଥିଲେ। ମହାମାରୀ ଯାତ୍ରା ପରିଚାଳନାରେ ଆଇନ ଶୃଙ୍ଖଳା ସ୍ଥିତିକୁ ନିୟନ୍ତ୍ରଣ କରିବାରେ ଦକ୍ଷତା ସମ୍ପନ୍ନ ପୋଲିସ ଅଧିକାରୀ ପ୍ରଭାତ ସାହୁଙ୍କୁ କବିସୂର୍ଯ୍ୟନଗର ସାମ୍ବାଦିକ ଏବଂ ଜେଏମ୍ଜେ ଭାଇରାଲ ନ୍ୟୁଜ୍ ପକ୍ଷରୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସଭାରେ କବିସୂର୍ଯ୍ୟନଗର ସରୋଜ ମିଶ୍ର, କୃପାସିନ୍ଧୁ ସ୍ୱାଇଁ, କୃଷ୍ଣ ନାହକ, ପୀତବାସ ଦାସ, ଆଲୋକ ଦାସ, ସନ୍ଦୀପ ମିଶ୍ର, ଗଣେଶ ଠାକୁଆ, ନଳିନୀକାନ୍ତ ମହାରଣା, ସନ୍ତୋଷୀ ପଲେଇ, ଶର୍ମିଷ୍ଠା ମଲ୍ଲିକ ପ୍ରମୁଖ ଯୋଗଦେଇ ପରିଚାଳନା କରିଥିଲେ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।